କାହାର ହବ ବିହାର ଗାଦି, କିଏ ହାତେଇବ ବିହାରର ଆସନ। ଏଥର ପୁଣି ଆସିବେ ନୀତିଶ କୁମାର ନା ଆସିବେ ତେଜସ୍ୱୀ ଯାଦବ। ଏଥର ସାଧାରଣ ଜନତା କାହାକୁ ଦେଇଛନ୍ତି ଅଧିକ ଭୋଟ, ଏ ତମାମ ପ୍ରସଙ୍ଗ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସେପଟେ ଏନ୍ଡିଏ ଏବଂ ମହାମେଣ୍ଟ ମଧ୍ୟରେ ଚାଲିଛି କଡ଼ା ଟକ୍କର। ବିହାର ବିଧାନସଭା ନିର୍ବାଚନରେ ଭୋଟ ଗଣତି ଜାରି ରହିଛି। ଏବେ ସୁଦ୍ଧା ଜେଡିୟୁ ଏବଂ ବିଜେଡି ମେଣ୍ଟ 126 ଆସନରେ ଆଗୁଆ ଅଛି। ସେହିଭଳି ଆର୍ଜେଡି, କଂଗ୍ରେସ ଏବଂ ଅନ୍ୟ ଛୋଟ ଦଳ ମିଶି ଗଠିତ ମହାମେଣ୍ଟ 105 ଆସନରେ ଆଗୁଆ ଅଛି। ଏଲ୍ଜେପି 2 ଏବଂ ଅନ୍ୟମାନେ 10 ଆସନରେ ଆଗୁଆ ଅଛନ୍ତି। 242 ଆସନ ବିଶିଷ୍ଟ ବିହାରରେ ଦୁଇ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ତେବେ କାହାର ହବ ବିହାର, ତାହା ଆଗାମୀ କିଛି ଘଣ୍ଟା ମଧ୍ୟରେ ନିର୍ଦ୍ଧାରଣ ହବ। ନିର୍ଦ୍ଦିଷ୍ଟ ଦଳ ଅନୁସାରେ ସଂଖ୍ୟା ଦେଖିବାକୁ ଗଲେ ବିଜେପି ସବୁଠାରେ ଆଗରେ ରହିଛି, ଆର୍ଜେଡି 65 ଆସନରେ ଆଗରେ ରହିଛି। ସେହିଭଳି ନୀତିଶ କୁମାରଙ୍କ ଜେଡିୟୁ 47 ଆସନରେ ଆଗୁଆ ଏବଂ କଂଗ୍ରେସ ମାତ୍ର 24 ସିଟ୍‌ରେ ଆଗରେ ରହିଛି। ଚିରାଗ ପାଶ୍ୱାନଙ୍କ ଲୋକ ଜନଶକ୍ତି ପାର୍ଟି 3 ସିଟ୍‌ରେ ଆଗୁଆ ରହିଛି ଏବଂ ଅନ୍ୟମାନେ 10 ସିଟ୍‌ରେ ଆଗୁଆ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ।